ରାଜ୍ୟରେ ନୂଆ ମୋଟରଯାନ ଆଇନ କୋହଳ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତିନି ମାସ ମଧ୍ୟରେ ଦୁର୍ଘଟଣା ହେଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଏଚ୍ଆର୍ସି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ରିପୋର୍ଟ ମାଗିଛନ୍ତି ଓଏଚ୍ଆର୍ସି। ଏନେଇ ଟ୍ରାଫିକ୍ ଡିସିପି ଭୁବନେଶ୍ୱର କଟକ ଆର୍ଟିଓଙ୍କୁ ରିପୋର୍ଟ ତଲବ କରାଯାଇଛି। ରାଜ୍ୟରେ ନୂଆ ମୋଟରଯାନ ଆଇନ କୋହଳ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତିନି ମାସ ଭିତରେ ଯଦି ଦୁର୍ଘଟଣା ଘଟୁଛି ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଏଚ୍ଆର୍ସି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ରିପୋର୍ଟ ମାଗିଛନ୍ତି ଓଏଚ୍ଆର୍ସି। ଏନେଇ ଟ୍ରାଫିକ୍ ଡିସିପି ଭୁବନେଶ୍ୱର ଏବଂ କଟକ ଆର୍ଟିଓଙ୍କୁ ରିପୋର୍ଟ ତଲବ କରାଯାଇଛି। ରାଜ୍ୟରେ ନୂଆ ମୋଟରଯାନ ଆଇନ କୋହଳ ହେବା ପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଯଦି ଦେଖିବା କି ତିନି ମାସର ସମୟ ଦିଆଯାଇଛି ନିଜ ନିଜର ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ ଏବଂ ତିନି ମାସର ସମୟ ଦେଇଛନ୍ତି ରାଜ୍ୟ ସରକାର ଏବଂ ଅନ୍ୟପଟେ ଓଏଚ୍ଆର୍ସି। ତିନି ମାସ ମଧ୍ୟରେ ଦୁର୍ଘଟଣା ଘଟିଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ଓଏଚ୍ଆର୍ସି।